ସମସ୍ତଙ୍କୁ ଶୁଭଦିନ। ପୂର୍ବ ଅଧ୍ୟାୟରେ ତୁମେ ସମସ୍ତେ କୀବୋର୍ଡ କ'ଣ ଏବଂ କୀଗୁଡ଼ିକ ବିଷୟରେ ଶିଖିଥିଲ। କୀବୋର୍ଡ ଆମେ କାହିଁକି ବ୍ୟବହାର କରିଥାଉ? କୀବୋର୍ଡ ଆମକୁ ଟାଇପିଂ କରିବାରେ ସାହାଯ୍ୟ କରିଥାଏ। ଗୋଟିଏ ସାଧାରଣ କୀବୋର୍ଡରେ କେତୋଟି କୀ ଥାଏ? ଗୋଟିଏ ସାଧାରଣ କୀବୋର୍ଡରେ 100 ରୁ 105 କୀ ଥାଏ। ଏମ୍ଏସ୍ ପେଣ୍ଟରେ ଯଦି ତୁମେ କିଛି ଟାଇପ୍ କରିବାକୁ ଚାହଁ, ତେବେ ତୁମେ କେଉଁ ଟୁଲ୍ ବ୍ୟବହାର କରିବ? ଏମ୍ଏସ୍ ପେଣ୍ଟରେ କିଛି ଟାଇପ୍ କରିବା ପାଇଁ ଆମେ ଟେକ୍ସଟ ଟୁଲ୍କୁ ବ୍ୟବହାର କରିଥାଉ। କୀବୋର୍ଡରେ ସବୁଠାରୁ ବଡ଼ କୀଟିକୁ କ'ଣ କୁହାଯାଏ? କୀବୋର୍ଡରେ ସବୁଠାରୁ ବଡ଼ କୀଟିକୁ ସ୍ପେସ୍ ବାର୍ କୁହାଯାଏ। ନମ୍ବର କୀଗୁଡ଼ିକର ଅନ୍ୟ ନାମ କ'ଣ? ନମ୍ବର କୀଗୁଡ଼ିକୁ ଡିଜିଟ୍ କୀ ମଧ୍ୟ କୁହାଯାଏ। ଏବେ ତୁମେମାନେ ସମସ୍ତେ ନିଜର କମ୍ପ୍ୟୁଟରକୁ ଅନ୍ କର ଏବଂ ସେଥିରେ ଏମ୍ଏସ୍ ପେଣ୍ଟ ଫାଇଲ୍ ଓପନ୍ କର। ତେବେ ଆସ ଆଜିର କ୍ଲାସ୍ରେ ଆଗକୁ ଯିବା ଏବଂ ଜାଣିବା ଆଜି ଆମେ କେଉଁ ଟୁଲ୍ ଗୁଡ଼ିକ ବିଷୟରେ ଶିଖିବା। ଆଜିର କ୍ଲାସ୍ରେ ତୁମେମାନେ ସମସ୍ତେ ରେକ୍ଟାଙ୍ଗଲ୍ ଟୁଲ୍ ବିଷୟରେ ଶିଖିବ। ଏହା ସହିତ ଆଉଟଲାଇନ୍ କ'ଣ ଏବଂ ଆଉଟଲାଇନ୍ର କଲର୍ କିପରି ପରିବର୍ତ୍ତନ କରାଯାଏ ତାହା ଜାଣିବ। ତାପରେ ତୁମେ ସଲିଡ୍ କଲର୍ କ'ଣ ଏବଂ ଏହାକୁ କେମିତି ଆଉ କାହିଁକି ଆମେ ବ୍ୟବହାର କରିଥାଉ ତାହା ଶିଖିବ। ଆଉଟଲାଇନ୍ ଏବଂ ଫିଲ୍ ୱିଥ୍ କଲର୍ ବ୍ୟବହାର କରି ଆମେ ବହୁତ କିଛି ଚିତ୍ର ତିଆରି କରିବା। ଶେଷରେ ଏହି ଟୁଲ୍ ଗୁଡ଼ିକୁ ବ୍ୟବହାର କରି ଆମେ ଗୋଟିଏ ମୋବାଇଲ୍ ଫୋନ୍ ତିଆରି କରିବା। ତୁମେମାନେ ସମସ୍ତେ ଏମ୍ଏସ୍ ପେଣ୍ଟ ଫାଇଲ୍କୁ ଓପନ୍ କରିଦେଲ କି ନାହିଁ? ଯଦି ଓପନ୍ କରିନାହଁ, ତେବେ ଏହି ଭିଡ଼ିଓକୁ ପୁନର୍ବାର ଦେଖ ଆଉ ଶିଖ। ପ୍ରଥମେ ୱିଣ୍ଡୋ ଆଉ ଆର୍ ବଟନ୍କୁ ଏକା ସହ ଦବାଇବା। ତାପରେ ରନ୍ କମାଣ୍ଡର ବକ୍ସ ଆସିବ। ଏଥିରେ ସ୍ପେସ୍ ନ ଦେଇକି ଆମେ ଲେଖିବା ଏମ୍ଏସ୍ ପେଣ୍ଟ। ତାପରେ ଏଣ୍ଟର ବଟନ୍ ଦବାଇବା କିମ୍ବା କର୍ସର୍କୁ ନେଇକି ଆମକୁ ଓକେ ବଟନ୍ ଉପରେ ଦବାଇବାକୁ ହେବ। ଏହାଦ୍ୱାରା ଏମ୍ଏସ୍ ପେଣ୍ଟ ଫାଇଲ୍ ଓପନ୍ ହୋଇଯିବ। ରେକ୍ଟାଙ୍ଗଲ୍ ଟୁଲ୍ କ'ଣ ତୁମେ କହିପାରିବ କି? ରେକ୍ଟାଙ୍ଗଲ୍ ଟୁଲ୍ ଠିକ୍ ଗୋଟିଏ ଚତୁର୍ଭୁଜ ଭଳି ଅଟେ। ତୁମେ ଦେଖିପାରିବ ଏହାର ପରସ୍ପର ଆଗରେ ଥିବା ଲାଇନ୍ ଗୁଡ଼ିକର ଲମ୍ବାଇ ସମାନ ଅଟେ। ତୁମକୁ ସହଜରେ ଖୋଜି ପାଇବା ପାଇଁ ରେକ୍ଟାଙ୍ଗଲ୍ ଟୁଲ୍କୁ ଗୋଟିଏ ରେଡ୍ ସାର୍କିଲ୍ ଭିତରେ ଦେଖାଯାଇଛି। ଏହି ଚିତ୍ରଟିକୁ ଦେଖ ଏବଂ କୁହ କି ଏହାକୁ କ'ଣ କୁହାଯାଏ। ଏହା ଗୋଟିଏ ସ୍କୁଆର୍ର ଚିତ୍ର ଅଟେ। ଆସ ଏହି ଚିତ୍ରଟିକୁ କିପରି ତିଆରି କରାଯାଇଛି ତାହାର ଭିଡ଼ିଓ ଦେଖିବା ଏବଂ ଶିଖିବା। ପ୍ରଥମେ ତୁମ ସମସ୍ତଙ୍କୁ ରେକ୍ଟାଙ୍ଗଲ୍ ଟୁଲ୍କୁ ସିଲେକ୍ଟ କରିବା ପାଇଁ ହେବ। ତାପରେ କଲର୍ ପ୍ୟାଲେଟ୍ରୁ କୌଣସି ଗୋଟିଏ କଲର୍କୁ ସିଲେକ୍ଟ କରିବା ପାଇଁ ହେବ। ତାହାପରେ ନିଜ ମାଉସ୍ କିମ୍ବା ଟଚ୍ପ୍ୟାଡ୍ର ବାମ ବଟନ୍କୁ ଦବାଇ ରଖି ଲାଇନ୍କୁ ଟାଣିବାକୁ ହେବ। ଏହିପରି ଭାବରେ ଏହି ଚିତ୍ରଟିକୁ ତିଆରି କରିହେବ। ଏବେ ତୁମେ କହିପାରିବ କି ଏହି ଚିତ୍ରଟିକୁ କିପରି ଲିଭାଯାଇପାରିବ? ଏହି ଚିତ୍ରଟିକୁ ଲିଭାଇବା ପାଇଁ ତୁମେ ପୂର୍ବରୁ ଶିଖିଥିବା ମାଧ୍ୟମରେ ଏହି ଚିତ୍ରଟିକୁ ଲିଭାଇ ପାରିବ। ଆଉଟଲାଇନ୍ କ'ଣ ତୁମେ କହିପାରିବ? ଆଉଟଲାଇନ୍ କୌଣସି ଡ୍ରଇଂର ଗୋଟିଏ ଲାଇନ୍ ଅଟେ, ଯାହାକି କୌଣସି ଚିତ୍ରର ବାହାର ପଟରେ ଦେଖାଯାଇଥାଏ। ଆମେ ଦେଖାଯାଇଥିବା ଚିତ୍ର ପରି ଅନେକ କିଛି କରିପାରିବୁ, ଯେପରି ନୋ ଆଉଟଲାଇନ୍, ସଲିଡ୍ କଲର୍, କ୍ରେୟନ୍ ଏବଂ ଆହୁରି ଅନେକ କିଛି। ତୁମେ ଏହି ଚିତ୍ରଟିକୁ ତିଆରି କରିପାରିବ କି? ଏହି ଚିତ୍ରଟି ରେକ୍ଟାଙ୍ଗଲ୍ ଟୁଲ୍ ଏବଂ କଲର୍ ବକ୍ସ ୱାନ୍କୁ ବ୍ୟବହାର କରି ତିଆରି କରାଯାଇଛି। ତୁମେ ଏହି ଚିତ୍ରଟିକୁ ତିଆରି କରିପାରିବ? ଯଦି ତୁମେ ଏହି ଚିତ୍ରଟିକୁ ତିଆରି କରିପାରିବ, ତେବେ ତିଆରି କର, ଅନ୍ୟଥା ଏବେ ଏହି ଭିଡ଼ିଓକୁ ଦେଖ ଏବଂ ରେକ୍ଟାଙ୍ଗଲ୍ ଟୁଲ୍ ବ୍ୟବହାର କରି
ଏହି ଚିତ୍ରଟିକୁ କିପରି ତିଆରି କରାଯିବ ତାହା ଶିଖ। ପ୍ରଥମେ ନିଜର ପଏଣ୍ଟର କିମ୍ବା କର୍ସରକୁ ରେକ୍ଟାଙ୍ଗଲ ଟୁଲ୍କୁ ନେଇ ସିଲେକ୍ଟ କର। ତାପରେ କଲର ବକ୍ସକୁ ଯାଇ ଗୋଟେ କଲର ସିଲେକ୍ଟ କର। ତାପରେ ଯେଉଁପରି ଭିଡ଼ିଓରେ ଦେଖାଯାଇଛି, ନିଜର ପଏଣ୍ଟର କିମ୍ବା କର୍ସରର ବାମ ବଟନକୁ ଦବାଇ ରଖି ଗୋଟେ ରେକ୍ଟାଙ୍ଗଲ ତିଆରି କର। ଏହାପରେ ପୁନର୍ବାର କଲର ବକ୍ସକୁ ଯାଇ ଆଉ ଗୋଟେ କଲର ସିଲେକ୍ଟ କର ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଆଉ ଗୋଟେ ରେକ୍ଟାଙ୍ଗଲ ତିଆରି କର। ସେହିପରି ଆଉ ଥରେ କଲର ବକ୍ସକୁ ଯାଇ ଆଉ ଗୋଟେ କଲରକୁ ସିଲେକ୍ଟ କର ଏବଂ ନିଜର ଡ୍ରଇଂ ସିଟ୍ରେ ଭିଡ଼ିଓରେ ଦେଖାଯାଇଥିବା ଭଳି ଆଉ ଗୋଟେ ରେକ୍ଟାଙ୍ଗଲ ତିଆରି କର। ସେହିପରି ଭାବରେ କଲର ବକ୍ସକୁ ଯାଇ ଆଉ ପୁନର୍ବାର ଆଉ ଗୋଟେ କଲର ସିଲେକ୍ଟ କର ଏବଂ ନିଜର ଡ୍ରଇଂ ସିଟ୍ରେ ଭିଡ଼ିଓରେ ଦେଖାଯାଇଥିବା ଭଳି ରେକ୍ଟାଙ୍ଗଲ ତିଆରି କର। ଏବେ କଲର ବକ୍ସକୁ ପୁନର୍ବାର ଯାଅ ଏବଂ ଆଉ ଗୋଟେ କଲରକୁ ସିଲେକ୍ଟ କର ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଗୋଟେ ରେକ୍ଟାଙ୍ଗଲ ତିଆରି କର। ଏବେ ପୁନର୍ବାର ଆଉ ଗୋଟେ କଲରକୁ ସିଲେକ୍ଟ କର ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଆଉ ଗୋଟେ ରେକ୍ଟାଙ୍ଗଲ ତିଆରି କର। ଯଦି କିଛି ଭୁଲ ହେଉଛି ଆକୁ ଲିଭାଇ ପାରିବ। ଏବେ ସେହିଭଳି ଭାବରେ ଆଉ ଗୋଟିଏ କଲର ସିଲେକ୍ଟ କର କଲର ବକ୍ସରୁ ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଆଉ ଗୋଟିଏ ରେକ୍ଟାଙ୍ଗଲ ତିଆରି କର। ଏହିପରି ଭାବରେ ତୁମର ଚିତ୍ରଟି ସମ୍ପୂର୍ଣ୍ଣ ହୋଇଯିବ। ପୁନର୍ବାର ତୁମେ କହିପାରିବ ଏହି ଚିତ୍ରଟିକୁ କିପରି ଲିଭାଯିବ। ପୂର୍ବରୁ ଶିଖିଥିବା ମାଧ୍ୟମରେ ଏହି ଚିତ୍ରଟିକୁ ଲିଭାଇ ପାରିବ। ତୁମ ଆଗରେ ଥିବା ଏହି ଚିତ୍ରଟିକୁ ଦେଖ। ତୁମେ କହିପାରିବ ଏହି ଚିତ୍ରଟି ଏବଂ ପୂର୍ବ ଚିତ୍ରଟି ମଧ୍ୟରେ କ'ଣ ପାର୍ଥକ୍ୟ ଅଟେ। ପୂର୍ବ ଚିତ୍ରରେ ତୁମେମାନେ ସମସ୍ତେ ଅନେକ ରେକ୍ଟାଙ୍ଗଲ ଗୁଡ଼ିକ ତିଆରି କଲ। ଏବେ ଏହି ଚିତ୍ରଟିକୁ ମନ ଦେଇ ଦେଖ। ତୁମେ ଦେଖିପାରିବ କି ଏହି ରେକ୍ଟାଙ୍ଗଲଟି ହ୍ୱାଇଟ୍ କଲର୍ରେ ଭରାଯାଇଛି ଏବଂ ପୂର୍ବ ଚିତ୍ରରେ ତୁମେ ରେକ୍ଟାଙ୍ଗଲର ପଛରେ ଲାଇନ୍ ଥିବାର ଦେଖିଥିଲ। ତୁମେ ଏହି ଚିତ୍ରଟିକୁ କିପରି ତିଆରି କରିବ କହିପାରିବ କି। ତୁମେ ସମସ୍ତେ ନିଶ୍ଚିତ ଭାବରେ ଏହା ଭାବୁଥିବ ଯେ ଇରେଜର ଟୁଲ୍ ଦ୍ୱାରା ଏହି ଲାଇନ୍ ଗୁଡ଼ିକ ଲିଭାଇ ତାପରେ ଏହାକୁ ତିଆରି କରିବ, କିନ୍ତୁ ଆମେ ଗୋଟିଏ ଅଲଗା ମାଧ୍ୟମ ବ୍ୟବହାର କରିବା ଏହାକୁ ତିଆରି କରିବା ପାଇଁ। ଏହି ଚିତ୍ରଟିକୁ ତିଆରି କରିବା ପାଇଁ ଆମେ ଫିଲ୍ ଏବଂ କଲର ବକ୍ସ ଟୁକୁ ବ୍ୟବହାର କରିବା। ତେବେ ଆମେ ଏହି ଭିଡ଼ିଓକୁ ଧ୍ୟାନରେ ଦେଖିବା ଏବଂ ଏହି ଚିତ୍ରଟିକୁ ତିଆରି କରିବାର ଅନ୍ୟ ମାଧ୍ୟମଟି ବିଷୟରେ ଶିଖିବା। ପ୍ରଥମେ ନିଜର କର୍ସର କିମ୍ବା ପଏଣ୍ଟର ଦ୍ୱାରା ରେକ୍ଟାଙ୍ଗଲ ଟୁଲ୍କୁ ସିଲେକ୍ଟ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ତାପରେ କଲର ବକ୍ସକୁ ଯାଇ ଗୋଟିଏ କଲରକୁ ସିଲେକ୍ଟ କର। ଯଦି ରେକ୍ଟାଙ୍ଗଲ ଟୁଲ୍ ସିଲେକ୍ଟ ନ ହୋଇଥାଏ ତେବେ ଏହାକୁ ଆଉଥରେ ସିଲେକ୍ଟ କର ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଗୋଟିଏ ରେକ୍ଟାଙ୍ଗଲ ନିଜର ଡ୍ରଇଂ ସିଟ୍ରେ ତିଆରି କର। ଏବେ କଲର ବକ୍ସକୁ ଯାଇ ଆଉ ଗୋଟିଏ କଲର ସିଲେକ୍ଟ କର ଏବଂ ଫିଲ୍ କରିବା ପାଇଁ ଫିଲ୍ ଅପ୍ସନ୍କୁ ଯାଇ ସଲିଡ୍ କଲର ଉପରେ କ୍ଲିକ୍ କର। ତାପରେ କଲର ବକ୍ସ ଟୁକୁ ହ୍ୱାଇଟ୍ କର ଏବଂ କଲର ବକ୍ସ ୱାନ୍କୁ ଥରେ ସିଲେକ୍ଟ କର। ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଗୋଟିଏ ରେକ୍ଟାଙ୍ଗଲ ତିଆରି କର। ଏବେ କଲର ବକ୍ସକୁ ଯାଇ ଆଉ ଗୋଟିଏ କଲର ସିଲେକ୍ଟ କର ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଆଉ ଗୋଟିଏ ରେକ୍ଟାଙ୍ଗଲ ତିଆରି କର। ଏବେ ସେହିଭଳି ଭାବରେ ପୁନର୍ବାର ନିଜର କର୍ସର କିମ୍ବା ପଏଣ୍ଟରକୁ କଲର ବକ୍ସକୁ ନେଇ ଆଉ ଗୋଟିଏ କଲର ସିଲେକ୍ଟ କର ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଆଉ ଗୋଟିଏ ରେକ୍ଟାଙ୍ଗଲ ତିଆରି କର।
एबे सही बोली भाबरे निजरा कर्सर किमा पॉइंटर को कलर बॉक्स को नहीं आउ गुटे कलर सिलेक्ट करो एवं निजरा पेंट सीट रे वीडियो रे देखा जाती है भली आउ गुटे रेक्टेंगल तैयारी करो एबे पुनर्बार कलर बॉक्स को जाई आउ गुटे कलर को सिलेक्ट करो एवं वीडियो रे देखा जाती है भली आउ गुटे रेक्टेंगल तैयारी करो एबे सही बोली भाबरे आ गुटे रेक्टेंगल तैयारी करो जे बोली वीडियो रे देखा जाय छी एबे आ गुटे कलर सिलेक्ट करो कलर बॉक्स रो एवं वीडियो रे देखाय थे भली आ गुटे रेक्टेंगल तैयारी करो तुमे देखि परिबो एही रेक्टेंगल गुड़ी को व्हाइट कलर रे फिल होई छी एही बोली भाबरे तुम्हारा चित्रटी तैयारी होई जिवो तुम्हें कही पारिबो कि एही चित्रटी को किपरि लिभाजिबो तुम्हें पूर्वरो सिखिथिबा माध्यम रे एही चित्रटी को लिभाई पारिबो तुम आगरे दिया जायथिबा एही चित्रटी को देखो एवं कुहो कि एही चित्रटी को तुम्हें किपरि तयारी करिबो आमे सिखिथिबा समस्त माध्यम व्यवहार करि तुम्हें एही चित्रटी को तयारी करि पारिबो जेमिति कि नो फिल सॉलिड कलर एबे एही वीडियो को देखो आउ एहा को किपरि तयारी करा जिवो ता सिखो प्रथमे पॉइंटर को रेक्टेंगल टूल को नै सिलेक्ट करो ता परे कलर बॉक्स 2 को ब्लैक एवं कलर बॉक्स 1 को मध्य ब्लैक रखो ता परे फिल ऑप्शन को जाई तेथिरो सॉलिड कलर को सिलेक्ट करो एवं वीडियो रे देखा जायथिया भली एही भली गोटिए रेक्टेंगल तयारी करो एबे निजरा पॉइंटर किंबा कर्सर को कलर ऑप्शन को नहीं आ गुटे कलर सिलेक्ट करो एवं कलर बॉक्स 1 एवं कलर बॉक्स 2 को समान कलर रखिबो एवं वीडियो रे देखाई थे बळी एई बळी आ गुटे रेक्टेंगल तयारी करो सेई बळी भाबरे पुनर्बार निजरा कर्सर किंबा पॉइंटर को कलर बॉक्स भीतर को नियो एवं आ गुटे कलर सिलेक्ट करो एवं कलर बॉक्स 1 सहित कलर बॉक्स 2 को मध्य समान कलर रे रखो वीडियो रे देखा जाय थिया बळी आ गुटे रेक्टेंगल एही बळी बारे तयारी करो सेही बळी बारे पुनर्बार आ गुटे कलर को सिलेक्ट करो एवं वीडियो रे देखाय थिया बळी आ गुटे रेक्टेंगल तयारी करो मने रखिबो जेउ रेक्टेंगल गुडी को तयारी करू छ जेउ कलर देई सही कलर टी कलर बॉक्स 1 एवं कलर बॉक्स 2 रे समान रहिबा आवश्यक एबे पुनर्बार निजर कर्सर किंबा पॉइंटर को कलर बॉक्स को नियो एवं सेथिरु आउ गोटे कलर सिलेक्ट करो एवं पूर्व परी कलर बॉक्स 2 को मध्य समान कलर रे रखो ता परे वीडियो रे देखा दिथिया भळे एही भळी आउ गोटे रेक्टेंगल तयारी करो सेही परी पुनर्बार कलर बॉक्स को जाई आउ गोटे कलर को सिलेक्ट करो एवं कलर बॉक्स 1 एवं कलर बॉक्स 2 को समान कलर रे रखो एबे वीडियो रे देखाई थे भळी आउ गोटे रेक्टेंगल तयारी करो जदी सठिक भाबर होई पारु नाही तबे याकु डिलीट करी आउथरे करी परिबो सेही परि पुनर्बार आउ गोटे कलर को सिलेक्ट करो एवं वीडियो रे देखा दिथिया भळी आउ गोटे रेक्टेंगल तयारी करो एबे पुनर्बार कलर बॉक्स को जाई आउ गोटे कलर को सिलेक्ट करो एवं वीडियो रे देखा दिथिया भळी आउ गोटे रेक्टेंगल तयारी करो एही परि भाबरे तुम्हारा चित्रटी संपूर्ण होई जिवो तुम्हें जानी छो कि एही चित्रटी को आमे किपरि लिभाई परिबा
ପୂର୍ବରୁ ଶିଖିଥିବା ମାଧ୍ୟମ ବ୍ୟବହାର କରି ତୁମେ ସମସ୍ତେ ଏହି ଚିତ୍ରଟିକୁ ଲିଭାଇ ପାରିବ। ଏବେ ଆସ ଆମେ ତିଆରି କରିଥିବା ଚିତ୍ରକୁ କିପରି ଲିଭାଯାଏ ଏହି ଭିଡିଓ ଦେଖି ଶିଖିବା। ପ୍ରଥମେ ଆମେ ଶିଖିଥିବା ମାଧ୍ୟମ ବ୍ୟତୀତ ଅନ୍ୟ ଗୋଟିଏ ମାଧ୍ୟମରେ ଆମେ ଏହି ଚିତ୍ରକୁ କିପରି ଲିଭାଯାଏ ତାହା ଶିଖିବା। ଏଥିପାଇଁ ପ୍ରଥମେ ନିଜ କିବୋର୍ଡରେ ଥିବା କଣ୍ଟ୍ରୋଲ ଏବଂ ଏ ବଟନକୁ ଏକା ସହ ଦବାଇ ରଖ, ଯାହାଦ୍ୱାରା ତୁମର ସମ୍ପୂର୍ଣ୍ଣ ପେଣ୍ଟ ଫାଇଲଟି ସିଲେକ୍ଟ ହୋଇଯିବ, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏହାପରେ ନିଜ କିବୋର୍ଡରେ ଥିବା ଡିଲିଟ୍ ବଟନକୁ ଦେଖ ଏବଂ ତାହାକୁ ଗୋଟିଏ ଥର ଦବାଅ, ଯାହାଦ୍ୱାରା ତୁମର ସମ୍ପୂର୍ଣ୍ଣ ଚିତ୍ରଟି ଡିଲିଟ୍ ହୋଇଯିବ, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। କିନ୍ତୁ ତୁମେ ଦେଖିପାରିବ ତୁମର ଡ୍ରଇଂ ସିଟ୍ଟି କଲର୍ ଦେଖାଯାଉଛି, କାରଣ ତୁମ କଲର୍ ବକ୍ସ ଟୁଟି କଲର୍ରେ ଭରିକି ଅଛି। ଯେହେତୁ ଆମର ଡ୍ରଇଂ ସିଟ୍ଟି ହ୍ୱାଇଟ୍ କଲର୍ ଅଟେ, ତେଣୁ ତୁମକୁ କଲର୍ ବକ୍ସ ଟୁର କଲର୍କୁ ହ୍ୱାଇଟ୍ କଲର୍ କରିବା ପାଇଁ ହେବ। ଏଥିପାଇଁ କର୍ସର୍ କିମ୍ବା ପଏଣ୍ଟର୍କୁ କଲର୍ ବକ୍ସ ଟୁକୁ ନେଇକି ଯାଅ ଏବଂ ଏହାର କଲର୍କୁ ଚେଞ୍ଜ କରି ହ୍ୱାଇଟ୍ କଲର୍ କର, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏବଂ ତାପରେ ପୁନର୍ବାର କଣ୍ଟ୍ରୋଲ ଏବଂ ଏ ବଟନକୁ ଏକା ସହ ଦବାଅ, ଏହାଦ୍ୱାରା ତୁମର ପେଣ୍ଟ ଫାଇଲ୍ଟି ସିଲେକ୍ଟ ହୋଇଯିବ। ଏବଂ ତାପରେ ପୁନର୍ବାର ଡିଲିଟ୍ ବଟନଟିକୁ ଆଉ ଥରେ ଦବାଅ। ଏବେ ଦେଖିପାରିବ ତୁମର ପେଣ୍ଟ ସିଟ୍ଟି ହ୍ୱାଇଟ୍ କଲର୍ ହୋଇଯାଇଛି। ଏହିଭଳି ଭାବରେ ତୁମେ ଚିତ୍ରକୁ ଡିଲିଟ୍ କରିପାରିବ। ତୁମ ଆଗରେ ଦିଆଯାଇଥିବା ଏହି ଚିତ୍ରଟିକୁ ଦେଖ ଏବଂ କୁହ କି ଏହି ଚିତ୍ରଟିକୁ ତୁମେ କିପରି ତିଆରି କରିବ। ଆମେ ଶିଖିଥିବା ସମସ୍ତ ମାଧ୍ୟମ ବ୍ୟବହାର କରି ତୁମେ ଏହି ଚିତ୍ରଟିକୁ ତିଆରି କରିପାରିବ, ଯେମିତିକି ନୋ ଫିଲ୍, ସଲିଡ୍ କଲର୍। ଏବେ ଏହି ଭିଡ଼ିଓକୁ ଦେଖ ଆଉ ଏହାକୁ କିପରି ତିଆରି କରାଯିବ ତାହା ଶିଖ। ପ୍ରଥମେ ରେକ୍ଟାଙ୍ଗଲ୍ ଟୁଲ୍କୁ ସିଲେକ୍ଟ କର, ତାପରେ କଲର୍ ବକ୍ସକୁ ଯାଇ ଗୋଟିଏ କଲର୍ ସିଲେକ୍ଟ କର, ଏହା ତୁମର କଲର୍ ବକ୍ସ ଟୁରେ ଆସିଯିବ। ତାପରେ କଲର୍ ବକ୍ସ ୱାନକୁ ସିଲେକ୍ଟ କର ଏବଂ କଲର୍ ବକ୍ସ ୱାନକୁ ମଧ୍ୟ ସମାନ କଲର୍ରେ ରଖ। ଫିଲ୍ ଅପ୍ସନ୍କୁ ସିଲେକ୍ଟ କର, ସଲିଡ୍ କଲର୍କୁ ସିଲେକ୍ଟ କର ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଗୋଟିଏ ରେକ୍ଟାଙ୍ଗଲ୍ ତିଆରି କର। ଏବେ କଲର୍ ବକ୍ସ ୱାନ୍ ଏବଂ କଲର୍ ବକ୍ସ ଟୁକୁ ପରିବର୍ତ୍ତନ କର, କଲର୍ ବକ୍ସ ୱାନକୁ ଗୋଟିଏ କଲର୍ରେ ରଖ ଏବଂ କଲର୍ ବକ୍ସ ଟୁକୁ ହ୍ୱାଇଟ୍ କଲର୍ରେ ରଖ, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ତାପରେ ଏହିଭଳି ଭାବରେ ଗୋଟିଏ ରେକ୍ଟାଙ୍ଗଲ୍ ତିଆରି କର, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏବେ ନିଜର କର୍ସର୍ କିମ୍ବା ପଏଣ୍ଟର୍କୁ ଭିଡ଼ିଓରେ ଦେଖାଯାଇଥିବା ଭଳି କଲର୍ ବକ୍ସ ୱାନ୍ ଏବଂ କଲର୍ ବକ୍ସ ଟୁକୁ ସମାନ କଲର୍ରେ ରଖ। ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଆଉ ଗୋଟିଏ ରେକ୍ଟାଙ୍ଗଲ୍ ତିଆରି କର। ଏବେ କଲର୍ ବକ୍ସ ଟୁକୁ ହ୍ୱାଇଟ୍ କରିନିଅ ଏବଂ କଲର୍ ବକ୍ସ ୱାନକୁ ବ୍ଲାକ୍ କରିନିଅ, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ତାପରେ ଫିଲ୍ ଅପ୍ସନ୍କୁ ଯାଇ ନୋ ଫିଲ୍ ଅପ୍ସନ୍ ଉପରେ କ୍ଲିକ୍ କର ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଏହିଭଳି ଭାବରେ ଗୋଟିଏ ରେକ୍ଟାଙ୍ଗଲ୍ ତିଆରି କର। ଏବେ ନିଜର ପଏଣ୍ଟର୍ କିମ୍ବା କର୍ସର୍ ଦ୍ୱାରା ଏବେ କଲର୍ ବକ୍ସ ୱାନ୍ର କଲର୍କୁ ପୁନର୍ବାର ପରିବର୍ତ୍ତନ କର, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି, ଏବଂ ଆଉ ଗୋଟିଏ ରେକ୍ଟାଙ୍ଗଲ୍ ସେହିଭଳି ଭାବରେ ତିଆରି କର। ଏବେ ପୁନର୍ବାର କଲର୍ ବକ୍ସକୁ ଯାଇ ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଆଉ ଗୋଟିଏ ରେକ୍ଟାଙ୍ଗଲ୍ ତିଆରି କର। ନିଜର ପଏଣ୍ଟର୍ କିମ୍ବା କର୍ସର୍ ଦ୍ୱାରା ଏବେ କଲର୍ ବକ୍ସ ୱାନ୍ର କଲର୍କୁ ପୁନର୍ବାର ପରିବର୍ତ୍ତନ କର, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି, ଏବଂ ଆଉ ଗୋଟିଏ ରେକ୍ଟାଙ୍ଗଲ୍ ସେହିଭଳି ଭାବରେ ତିଆରି କର। ଏବେ ନିଜର ପଏଣ୍ଟର୍ କିମ୍ବା କର୍ସର୍କୁ ପୁନର୍ବାର କଲର୍ ବକ୍ସକୁ ନେଇ କଲର୍ ବକ୍ସ ୱାନ୍ ଏବଂ କଲର୍ ବକ୍ସ ଟୁକୁ ସମାନ କଲର୍ରେ ରଖ। ଫିଲ୍ ଅପ୍ସନ୍କୁ ସିଲେକ୍ଟ କର ଏବଂ ସେଥିରୁ ସଲିଡ୍ କଲର୍ ଅପ୍ସନ୍କୁ ସିଲେକ୍ଟ କର,
एवं वीडियो रे देखाई थे भले कोटे रेक्टेंगल तैयारी करो। एबे पुनर्बार निजरा कर्सर किमा पॉइंटर को कलर बॉक्स को नियो एवं कलर बॉक्स 1 आ कलर बॉक्स 2 रो कलर को समान कलर रे रखो एवं तापर वीडियो रे देखा जाय थे भले गोटे रेक्टेंगल तैयारी करो। एबे कलर बॉक्स 2 को व्हाइट कलर रे रखो एवं कलर बॉक्स 1 को मध्य व्हाइट कलर रे रखो। फिल ऑप्शन को सिलेक्ट करो एवं सेथिरु नो फिल ऑप्शन को सिलेक्ट करो एवं तापर वीडियो रे देखाई थियो भले गोटे रेक्टेंगल तैयारी करो एवं सही भली भाबरे आ गोटे रेक्टेंगल तैयारी करो। एही परि भाबरे तुम्हारा चित्रटी संपूर्ण होई जिवो। तुम्हें कही पारिबो कि एही चित्रटी को किपरि लिभा जिवो। तुम्हें पूर्वरो सिखिथिबा माध्यम रे एही चित्रटी को लिभाई पारिबो। दिया जायथिबा चित्र को देखो एवं कुह कि एहा को कोन कुहा जाय। एहा गोटिए मोबाइल रो चित्र अटे। तुम्हें समस्ते निजे एही चित्रटी को तैयारी करो। जदि तुमको किसी असुविधा हेउछि तेबे एही वीडियो को ध्यान रे देखो आउ एहा को किपरि तैयारी करा जिवो सिखो। प्रथमे पॉइंटर को नई रेक्टेंगल टूल को सिलेक्ट करो। तापरे वीडियो रे देखाई थे परि गोटिए रेक्टेंगल तैयारी करो। एबे एहार ऊपर गोटे छोटो रेक्टेंगल तैयारी करो जो भले वीडियो रे देखा जाय छि। एबे एही बड़ रेक्टेंगल मध्य रे आ गोटे छोटो रेक्टेंगल तैयारी करो मोबाइल स्क्रीन पाई। एबे वीडियो रे देखाई था परी कलर बॉक्स 2 रो कलर को परिवर्तन करो एवं ताहा को ब्लैक रखो एवं कलर बॉक्स 1 को मध्यम ब्लैक रखो। तापर फिल ऑप्शन को सिलेक्ट करो एवं सेथिरु सॉलिड कलर ऑप्शन को सिलेक्ट करो एवं वीडियो रे देखाई था परी दुईटी रेक्टेंगल गोटिए बामो पटरे एवं गोटिए डाहाण पटरे तैयारी करो जो बळे वीडियो रे देखा जाय छी। एबे निजरा पॉइंटर किंबा कर्सर को कलर बॉक्स मध्य को नियो एवं कलर बॉक्स 1 एवं कलर बॉक्स 2 रो कलर को परिवर्तन करो। वीडियो रे देखाई थे बळे एही भली गोटे रेक्टेंगल तैयारी करो। एबे कलर बॉक्स 2 को व्हाइट कलर एवं कलर बॉक्स 1 को ब्लैक कलर रे रखी वीडियो रे देखाई थे भली गोटे बॉक्स एही भली बाबरे तैयारी करो जेम भली वीडियो रे देखा जाय छी। एबे लाइन टूल को सिलेक्ट करो एवं वीडियो रे देखाई थे परी ऊपर तळ को गोटिए लाइन एही रेक्टेंगल बॉक्स भितरे एवं सही भली भाबरे आ गोटिए लाइन टाणो। जेम भली वीडियो रे तुम्हें देखि पारु छो एवं सही भली भाबरे आ गोटिए लाइन टाणो। एबे वीडियो रे देखाई थे परी गोटिए लाइन बामरु डाहाण को टाणो एवं
ସେହିଭଳି ଭାବରେ ଆଉ ଗୋଟିଏ ଲାଇନ୍ ବାମରୁ ଡାହାଣକୁ ଟାଣ, ଯେଉଁଭଳି ତୁମେ ଭିଡ଼ିଓରେ ଦେଖିପାରୁଛ। ଏବଂ ସେହିପରି ଭାବରେ ଆଉ ଗୋଟିଏ ଲାଇନ୍ ଟାଣ। ଏହିପରି ଭାବରେ ତୁମର ବକ୍ସ ଗୁଡ଼ିକ ତିଆରି ହୋଇଯିବ। ଏବେ ନିଜର କର୍ସର କିମ୍ବା ପଏଣ୍ଟରକୁ ନେଇ ଟେକ୍ସଟ ଟୁଲ୍ ଉପରେ ସିଲେକ୍ଟ କର ଏବଂ ଭିଡ଼ିଓରେ ଦେଖାଇଥିବା ପରି ଲେଖିବା ପାଇଁ ଗୋଟେ ବକ୍ସ ଆସିଯିବ। ସେଇଠାରେ ତୁମେ ଲେଖିପାରିବ ଯଦି କିଛି ଲେଖିବା ପାଇଁ ଚାହୁଁଛ। ଏବେ କର୍ସରକୁ ସେ ବକ୍ସ ବାହାରେ ଥରେ କ୍ଲିକ୍ କର, ଯାହାଦ୍ୱାରା ବକ୍ସଟି ହଟିଯିବ। ଏହିପରି ଭାବରେ ତୁମର ଚିତ୍ରଟି ତିଆରି ହୋଇଯିବ। ଆମେ ଆଜିର କ୍ଲାସ୍ ଏହିଠାରେ ଶେଷ କରିବା। ଏମ୍ଏସ୍ ପେଣ୍ଟ ଫାଇଲ୍କୁ ସଠିକ୍ ଭାବରେ ବନ୍ଦ କରିଦିଅ, ତାପରେ ନିଜର କମ୍ପ୍ୟୁଟରକୁ ସଠିକ୍ ଭାବରେ ସଟ୍ଡାଉନ୍ କର। ଆଜିର କ୍ଲାସ୍ରେ ଆମେ କିବୋର୍ଡ଼ ବିଷୟରେ ଅଭ୍ୟାସ କଲୁ, ତୁମେ ରେକ୍ଟାଙ୍ଗଲ୍ ଟୁଲ୍ ବିଷୟରେ ଶିଖିଲ ଏବଂ ଏହାକୁ ବ୍ୟବହାର କରି କିଛି ଚିତ୍ର ତିଆରି କରିବାର ଶିଖିଲ। କଲର୍ ବକ୍ସ 1 ଏବଂ କଲର୍ ବକ୍ସ 2 ମଧ୍ୟରେ କ'ଣ ପାର୍ଥକ୍ୟ ତାହା ମଧ୍ୟ ଶିଖିଲୁ। ତାପରେ ଆମେ ଫିଲ୍ କ'ଣ ଶିଖିଲୁ ଏବଂ ଏହାକୁ କେଉଁଠାରେ ଆଉ କେମିତି ବ୍ୟବହାର କରାଯାଏ ତାହା ଶିଖିଲୁ। ଏବଂ ରେକ୍ଟାଙ୍ଗଲ୍ ଟୁଲ୍ ବ୍ୟବହାର କରି କିଛି ଚିତ୍ର ମଧ୍ୟ ତିଆରି କରିଲୁ।